ସୂର୍ଯ୍ୟଙ୍କ ହେବ ମହାଗୋଚର। ଏହି ତିନୋଟି ରାଶି ଉପରେ ପଡ଼ିବ ବଡ଼ ପ୍ରଭାବ। ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କ ରାଜା କୁହାଯାଏ। ଯେତେବେଳେ ଲୋକମାନଙ୍କ ରାଶିରେ ସୂର୍ଯ୍ୟଦେବଙ୍କ ସ୍ଥିତି ଭଲ ହୁଏ, ସେତେବେଳେ ସେମାନଙ୍କ ସମାଜରେ ଉନ୍ନତି ବଢ଼େ ଓ ସମ୍ମାନ ମଧ୍ୟ ବଢ଼ିଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ସୂର୍ଯ୍ୟଦେବ ବର୍ତ୍ତମାନ ମୀନ ରାଶିରେ ବସିଛନ୍ତି, କିନ୍ତୁ ପରବର୍ତ୍ତୀ କିଛି ଘଣ୍ଟା ପରେ ଏହା ମେଷ ରାଶିରେ ପ୍ରବେଶ କରିବ। ଖରିମା ମଧ୍ୟ ମେଷ ରାଶିରେ ପ୍ରବେଶ କରିବା ମାତ୍ରେ ଶେଷ ହେବ। ଜ୍ୟୋତିଷ ଅନୁଯାୟୀ ସୂର୍ଯ୍ୟଦେବ ଏପ୍ରିଲ 30ରେ ସକାଳ 9:15ରେ ନିଜର ଉଚ୍ଚ ସଂକେତ ମେଷରେ ପ୍ରବେଶ କରିବେ। ମେଷ ରାଶିରେ ସୂର୍ଯ୍ୟ ଭଗବାନଙ୍କ ପ୍ରବେଶ କିଛି ରାଶିର ଜୀବନ ଉପରେ ଗଭୀର ପ୍ରଭାବ ପକାଇବାକୁ ଯାଉଛି। ସେହି ରାଶି ଚିହ୍ନ ବିଷୟରେ ବିସ୍ତୃତରେ ଜାଣିବା। ବୃଷ ରାଶି। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟ ରାଶିର ପରିବର୍ତ୍ତନ ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ, କାରଣ ସୂର୍ଯ୍ୟ ଭଗବାନ ତୁଳା ରାଶିର ଦ୍ୱାଦଶ ଘରେ ଗମନାଗମନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଭଗବାନଙ୍କ ଗମନାଗମନ ହେତୁ ବୃଷ ରାଶିର ଲୋକମାନେ ନିଜ କ୍ୟାରିୟରରେ ହଠାତ୍ ଅଭିବୃଦ୍ଧି ଦେଖିବେ। ହଠାତ୍ ଆପଣଙ୍କ ଟଙ୍କା ଲାଭ ମଧ୍ୟ ହୋଇପାରେ। ଯେଉଁମାନେ ଏକ କାମ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ସିଂହ ରାଶି। ଜ୍ୟୋତିଷଙ୍କ ଅନୁଯାୟୀ ସୂର୍ଯ୍ୟଦେବଙ୍କ ରାଶି ଚିହ୍ନରେ ପରିବର୍ତ୍ତନ ହେତୁ ସିଂହ ରାଶିର ଲୋକମାନଙ୍କୁ ବହୁତ ଆରାମ ମିଳିବ, କାରଣ ସୂର୍ଯ୍ୟଦେବ ସିଂହର ନବମ ଘରରେ ଗମନାଗମନ କରିବେ। ଏହି ସମୟରେ ସିଂହ ରାଶିର ଚିହ୍ନ ଥିବା ବ୍ୟକ୍ତିମାନେ ଉଚ୍ଚଶିକ୍ଷା ପାଇବାକୁ ସୁଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ବିସ୍ତାର ହେବ। ଆହୁରି ମଧ୍ୟ ବୟସ୍କମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। କର୍ମକ୍ଷେତ୍ରରେ ସେମାନେ ତାଙ୍କ ସିନିୟରଙ୍କ ଠାରୁ ସମର୍ଥନ ପାଇବେ। ଆପଣ ହଠାତ୍ ଭଲ ଖବର ମଧ୍ୟ ଶୁଣିପାରନ୍ତି।